ଆଜିଠାରୁ ତାତିର ପରିମାଣ ବଢ଼ିଛି ଏବଂ ଗୁଳୁଗୁଳି ସହିତ ତାତି ମଧ୍ୟ ବଢ଼ିଛି ଏବଂ 11:30ର ଯାହା ରେକର୍ଡ କହୁଛି ବାଲେଶ୍ୱର ସର୍ବାଧିକ ତାପମାତ୍ରା ଅର୍ଥାତ 29.6 ଡିଗ୍ରୀ ଯାହା ଯଦି କହିବା ରେକର୍ଡ କରାଯାଇଛି ବର୍ତ୍ତମାନ କେତେ ଡିଗ୍ରୀ ରହିଛି ଆଉ କିଭଳି ଭାବରେ ତାପମାତ୍ରା ବଢ଼ୁଛି ଆଉ କାରଣ କ'ଣ ଏ ସମ୍ପର୍କରେ ଆମେ ଆଲୋଚନା କରିବା ଆମ ସହିତ ଅଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସାର୍ ପ୍ରଥମେ ତ ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରିବି ସାର୍ କେମିତି ଦେଖୁଛନ୍ତି ଆଜିର ତାପମାତ୍ରା 11:30 ବେଳକୁ ବାଲେଶ୍ୱରରେ 39.6 ଏବଂ ଭୁବନେଶ୍ୱର ମଧ୍ୟ 39 ଡିଗ୍ରୀ ଦେଖନ୍ତୁ ବର୍ତ୍ତମାନ ଯଦି ଦେଖିବା ଆମର ଯେଉଁ ଶୁଷ୍କ ବାୟୁର ପ୍ରଭାବ ରାଜ୍ୟବଦ୍ଧକୁ କ୍ରମାଗତ ଭାବେ ବୃଦ୍ଧି ପାଉଛି ଯେଉଁଟାକି ଆମେ ପୂର୍ବରୁ ମଧ୍ୟ ସୂଚନା ଜାରି କରୁଥିଲୁ କି ଆପଣଙ୍କର ଯେଉଁ ପିକ୍ ଫେଜ୍ ଷ୍ଟାର୍ଟ ହେବ ଏଇ ଯେଉଁ ପାଖାପାଖି 13 ତାରିଖରୁ କ୍ରମାଗତ ଭାବେ ତାପମାତ୍ରା ବୃଦ୍ଧି ଚାଲିଛି ଏବଂ ଆଜିଠାରୁ ରାଜ୍ୟର କିଛି ଅଞ୍ଚଳରେ ହିଟ୍ ୱେଭ୍ କଣ୍ଡିସନ୍ ବା ଗ୍ରୀଷ୍ମ ପ୍ରଭାବ ରହିବାର ସମ୍ଭାବନା ରହିଛି ସକାଳ 11:30 ସୁଦ୍ଧା ଆମର ଯଦି ତାପମାତ୍ରା ଦେଖିବା ବାଲେଶ୍ୱର 39.6 ଭୁବନେଶ୍ୱର 39.2 ସେହିପରି ଚାନ୍ଦବାଲିରେ 38.7 ଝାରସୁଗୁଡ଼ା 38.4 କେନ୍ଦୁଝର 38 ଡିଗ୍ରୀ ହୀରାକୁଦ 37.5 ରାଉରକେଲା 37 ଡିଗ୍ରୀ ଏଭଳି ଅନେକ ସ୍ଥାନରେ ତାପମାତ୍ରା 37 ଡିଗ୍ରୀ ବା ଅଧିକ ରେକର୍ଡ କରାଯାଇଛି କିନ୍ତୁ ବାୟୁ ଚଳାଚଳ ଦେଖିଲେ ଭୁବନେଶ୍ୱରରେ ଆଜି 42-43 ଡିଗ୍ରୀ ପାଖାପାଖି ତାପମାତ୍ରା ରହିବାର ସମ୍ଭାବନା ରହୁଛି ସେହିପରି ବାଲେଶ୍ୱର ମଧ୍ୟ 41 ଡିଗ୍ରୀ ପାଖାପାଖି ରେକର୍ଡ ହେବ ଅନେକ ସ୍ଥାନରେ ଆମେ ପୂର୍ବାନୁମାନ କରିଛୁ ଆଜି ଉପକୂଳ ଓଡ଼ିଶାର ଯେଉଁ ବେଲ୍ଟ ରହୁଛି ସେଥିରେ ଯଦି ଶୁଷ୍କ ବାୟୁର ପ୍ରଭାବ ରହୁଛି ତେଣୁ 40 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଅନେକ ସ୍ଥାନରେ ଛୁଇଁବ ଏବଂ ଖାସ କରିକି ଯଦି ଦେଖିବା 19 ଆଉ 20 ଏଇ ଯେଉଁ 2 ଦିନ ରହୁଛି ଯାହା ଆମେ ପୂର୍ବରୁ ମଧ୍ୟ ସୂଚନା ଜାରି କରିଥିଲୁ କି 17-20 ଏଇ ସବୁଠୁ ପିକ୍ ଫେଜ୍ ରହିବ ଏବଂ 19-20ରେ କିଛି ଜାଗାରେ ଆପଣ ଯଦି ଦେଖିବେ ଆଭ୍ୟନ୍ତର ଓଡ଼ିଶାରେ 44-45 ଡିଗ୍ରୀ ମଧ୍ୟ ତାପମାତ୍ରା ଛୁଇଁବାର ସମ୍ଭାବନା ରହୁଛି ତା ସହିତ 17 ତାରିଖଠାରୁ ଆମର ଧୀରେ ଧୀରେ ତାପମାତ୍ରା କିଛି ଅଞ୍ଚଳରେ 43 ଡିଗ୍ରୀ ମଧ୍ୟ ଛୁଇଁବାର ସମ୍ଭାବନା ରହୁଛି ଯେଭଳି ଭାବରେ ହିଟ୍ ୱେଭ୍ ପାଇଁ ମଧ୍ୟ ଆପଣ ୟେଲୋ ୱାର୍ଣ୍ଣିଂ ଜାରି କରିଥିଲେ କେଉଁ କେଉଁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉ ଏ ସମୟରେ ଯେଉଁମାନେ ବାହାରକୁ ବାହାରୁଛନ୍ତି କେମିତି କ'ଣ ସଚେତନତା ଦେଖନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବା ହିଟ୍ ୱେଭ୍ ପାଇଁ ଯଦି ଦେଖିବା ଆମର କୋଷ୍ଟାଲ ବେଲ୍ଟରେ ଆଜି ବାଲେଶ୍ୱର ଭଦ୍ରକ ତା ସହିତ କଟକ ଯାଜପୁର କେନ୍ଦ୍ରାପଡ଼ା ଜଗତସିଂହପୁର ଆମର ଖୋର୍ଦ୍ଧା ଏସବୁ ଜିଲ୍ଲାଗୁଡ଼ିକରେ ଆମର ହିଟ୍ ୱେଭ୍ ପାଇଁ ଚେତାବନୀ ଜାରି କରାଯାଇଛି ସେହିପରି ଆସନ୍ତାକାଲି ପାଇଁ ଯଦି ଦେଖିବା ଆପଣଙ୍କ ଧୀରେ ଧୀରେ ଏଇ ଯେଉଁ ପ୍ରଭାବ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଯେମିତି ଢେଙ୍କାନାଳ ହେଲା କେନ୍ଦୁଝର ହେଲା ତା ସହିତ 3 ବେଳକୁ ଆପଣଙ୍କର ଆଭ୍ୟନ୍ତର ଓଡ଼ିଶା ବୌଦ୍ଧ ହେଲା ନୟାଗଡ଼ ଏସବୁ ଜିଲ୍ଲାଗୁଡ଼ିକ ମଧ୍ୟ ଧୀରେ ଧୀରେ ବ୍ୟାପିବ ହିଟ୍ ୱେଭ୍ ତା ସହିତ 4-5ରେ ଆମର ଯେଉଁ ଆଭ୍ୟନ୍ତର ଓଡ଼ିଶାରେ ଯେଉଁଠି 45 ଡିଗ୍ରୀ ପାଖାପାଖି ତାପମାତ୍ରା ରହିବାର ସମ୍ଭାବନା ରହିଛି 44-45 ସେଠି ମଧ୍ୟ ହିଟ୍ ୱେଭ୍ର ସମ୍ଭାବନା ରହୁଛି କାରଣ ହିଟ୍ ୱେଭ୍ ପାଇଁ ଯେଉଁ କ୍ରାଇଟେରିଆ ରହୁଛି ଯଦିଓ ବର୍ତ୍ତମାନ ସମୟରେ ସାଟିସ୍ଫାଏ କରୁନାହିଁ ଆଭ୍ୟନ୍ତର ଓଡ଼ିଶା କିନ୍ତୁ ଆପଣଙ୍କର ହଟ୍ କଣ୍ଡିସନ୍ ବର୍ତ୍ତମାନ ସେଇଟା ରହିବ ଅତ୍ୟନ୍ତ ଉଷ୍ମ ସ୍ଥିତି ଆପଣଙ୍କର ରହିବାର ସମ୍ଭାବନା ରହୁଛି ତାପରେ ଏଇ ଯେଉଁ ସ୍ଥିତି ଆମେ ଅନୁମାନ କରୁଛୁ ଧୀରେ ଧୀରେ ଆହୁରି ଆଗାମୀ ଯେଉଁ 2-3 ଦିନ ରହୁଛି ବଢ଼ିବାର ସମ୍ଭାବନା ରହୁଛି କାରଣ ଅନେକ ସ୍ଥାନରେ ତାପମାତ୍ରା ଆମେ ଅନୁମାନ କରୁଛୁ ଆଗାମୀ 4-5 ଦିନ ମଧ୍ୟରେ ଅନେକ ସ୍ଥାନରେ 4-6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଛି ଏହି ସମୟରେ ଯେଉଁମାନେ ବାହାରକୁ ବିଶେଷ କରି ବାହାରୁଛନ୍ତି ଯେଉଁମାନଙ୍କର କାମ ରହିଛି ବାହାରକୁ ବାହାରୁଛନ୍ତି କେମିତି ସତର୍କତା ଅବଲମ୍ବନ ପ୍ରଥମତଃ ସମସ୍ତ ଜନସାଧାରଣ ପାଇଁ ଆମ ତରଫରୁ ସୂଚନା ଜାରି କରାଯାଇଛି କି ସିଧାସଳଖ ଖରାରୁ ଆପଣ ଦୂରେଇ ରୁହନ୍ତୁ ନିଜକୁ ଖରାଠାରୁ ଦୂରେଇ ରଖନ୍ତୁ କାରଣ ଏହି ଖରାରେ ଯଦି ସିଧାସଳଖ ଆପଣ ଏକ୍ସପୋଜ୍ ହେଉଛନ୍ତି ତାହେଲେ ତାପମାତ୍ରା ପ୍ରଭାବରେ ଆପଣଙ୍କର ଶରୀର ପ୍ରଭାବିତ ହେବାର ସମ୍ଭାବନା ରହୁଛି ଖାସ କରିକି ଦେଖିବେ ଯଦି ଏଇ ଯେଉଁ ତାପମାତ୍ରାରେ ବୟସ୍କ ବ୍ୟକ୍ତି ଛୋଟ ପିଲା ଗର୍ଭବତୀ ମହିଳା ତା ସହିତ ଆମ ରୋଗାକ୍ରାନ୍ତ ଯେଉଁ ବ୍ୟକ୍ତିମାନେ ରହୁଛନ୍ତି ସେମାନେ ଏଥିରେ ସିଧାସଳଖ ପ୍ରଭାବିତ ହେବେ ଅଳ୍ପ ସମୟ ପାଇଁ ଏକ୍ସପୋଜ୍ ହେଲେ ବି ସେମାନେ ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହୁଛି ତାପରେ ଦ୍ୱିତୀୟ ଜିନିଷ ହେଲା ଯେହେତୁ ବର୍ତ୍ତମାନ ନିର୍ବାଚନ ସମୟ ଆମେ ବାରମ୍ବାର ମଧ୍ୟ ଏହି ସୂଚନା ଜାରି କରୁଛୁ ନିର୍ବାଚନ ମେଳି ଆଉ ଯେଉଁ ରହୁଛି ଆପଣଙ୍କର ଯେଉଁ ରାଲି ରହୁଛି ସେଥିରେ ଆପଣଙ୍କର ପିକ୍ ଆୱାର୍ସ ଯେଉଁଟା 11:00ରୁ 3 ସମୟରେ ଦୂରେଇ ରହିବା ପାଇଁ ଆମ ତରଫରୁ ସୂଚନା ଜାରି କରାଯାଇଛି ଏବଂ କାରଣ ଏଇ ଯଦି ଆପଣଙ୍କର ଗହଳି ଅତ୍ୟନ୍ତ ରହୁଛି ତାହେଲେ ମଧ୍ୟ ଆପଣ ଯେଉଁ ମାତ୍ରାରେ ସିଧାସଳଖ ଏକ୍ସପୋଜ୍ ହେଲେ ଯେତିକି ରହିବେ ପ୍ରଭାବ ଯଦି ଗହଳିରେ ଆପଣ ନେଉଛନ୍ତି ଭାଗ ତାହେଲେ ଆହୁରି ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହୁଛି କେବଳ ସାଧାରଣ ଆମ ଜନସାଧାରଣ ନୁହେଁ ଯେଉଁ ଗୃହପାଳିତ ପଶୁପକ୍ଷୀମାନଙ୍କ ପାଇଁ ମଧ୍ୟ ଆମେ ସୂଚନା ଜାରି କରୁଛୁ ସେମାନଙ୍କୁ ଥଣ୍ଡା ଏବଂ ଯେଉଁଟାକି ଆମର ଯେଉଁଟା ଛାଇ ଅଞ୍ଚଳରେ ତାଙ୍କୁ ଆପଣଙ୍କ ରହିବା ପାଇଁ ବ୍ୟବସ୍ଥା କରିବା ପାଇଁ ସୂଚନା ଜାରି କରାଯାଇଛି ଏବଂ ପାଣି ପାଇଁ ମଧ୍ୟ ତାଙ୍କ ଯଥେଷ୍ଟ ପାନୀୟ ବ୍ୟବସ୍ଥା ପାଇଁ ଆମେ ଆମ ତରଫରୁ ସୂଚନା ଜାରି କରାଯାଇଛି ଓକେ ଚିନ୍ମୟ ଆପଣଙ୍କ ମାଧ୍ୟମରେ ଆଉ ଏକ ପ୍ରଶ୍ନ ରଖିବା ପାଇଁ ଚାହିଁବି ଯେଭଳି ଭାବରେ ଆପଣ ଜାଣିଛନ୍ତି ଯେ କୁହାଯାଉଛି ଏପ୍ରିଲ 24 ରୁ ଏପ୍ରିଲ ଏଣ୍ଡ ପର୍ଯ୍ୟନ୍ତ ସବୁଠୁ ହାଏଷ୍ଟ ରହିବ ବା ପିକ୍ରେ ରହିବ ଟେମ୍ପରେଚର ଏ ସମୟରେ କିଭଳି ଭାବରେ କାଳ ବୈଶାଖୀର ପ୍ରଭାବ ରହିବ ଦେଖନ୍ତୁ ସ୍ମୃତିଲଗ୍ନା ଯେଭଳି ଭାବରେ ଆମେ ଆଲୋଚନା କରୁଥିଲେ 17-20 ପର୍ଯ୍ୟନ୍ତ ଅର୍ଥାତ୍ ଆଜିଠୁ ତ ତାତି ଆରମ୍ଭ ହୋଇଛି 17-20 ପର୍ଯ୍ୟନ୍ତ ହିଟ୍ର ଯଦି ପରିମାଣ ଅଧିକ ରହିବ ସେଥିପାଇଁ ସତର୍କ ସୂଚନା ଜାରି କରାଯାଇଛି ବର୍ତ୍ତମାନ ଯାହା ଟେମ୍ପରେଚର ରହିଛି ସେ ସମୟ ବେଳକୁ 17-20 ବେଳକୁ 4-5 ଡିଗ୍ରୀ ବଢ଼ିବ ଅର୍ଥାତ୍ 43-45 ଡିଗ୍ରୀ ହେବାର ଯାହା ସମ୍ଭାବନା ରହୁଛି ବୋଲି ଯାହା ପାଣିପାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି ବହୁତ ବହୁତ ଧନ୍ୟବାଦ ଚିନ୍ମୟୀ ଅଧିକ ଅପଡେଟ୍ ଦେଉଥିଲେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସିଧାସଳଖ
जहाँ चित्र आपण देखुं आकाशर अग्निवर्षा और ताति कलबल करुच्चे गृहपात पशु एवं घरे जो माने रोचार विशेषकर वयस्क व्यक्ति एवं छुआ ए समस्ते अति अधिक सतर्कता अवलंबन करार आवश्यकता अच्छे घर अति आवश्यक नहले दिपहर टाइम रे बा पिक टाइम रे बाहर को नजापी परामर्श दि जाए। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।